ହଁ ନହେଲେ ମୁଁ ଯିବି ନହେଲେ ଆଉ ଟିକେ ଯାଉଛି। କ'ଣ ଯିବ? ନାଇଁ କହିଲାନି କଲମ୍ବଟେକରେ ଆପଣେ ଏଇଟା ଇଏ ହବ କେମିତି ଆରେ ଏଇଟା ହବ କେମିତି ଆଣିପାରିଲିନି ଯେ ତମ ଆଗରେ ରହିବା ପାଇଁ ଆସିବା ଲାଇଭ୍ ଆସୁନା ଚନ୍ଦା ନ କୁଣ୍ଡେଇକି ଏମିତି ଆଲୋ ଭଳିଆ ଖାଲି ଏମିତି କରିବୁ ଖାଲି ଚୁଟିରେ ଶୁଖିଗଲେ ଭଲ ଷ୍ଟାଇଲ ସେଟା ଦେଖେ ନୋଟିଫିକେସନ କି ସବସ୍କ୍ରିପସନ ଏକ୍ସପେରିମେଣ୍ଟ ଲାଇଭ୍ ଚାଲିଛି ଆଉ ଜଣେ କିଏ ଅଛି ନା ଜଣେ ଆଉ କାଇଁ ଆସୁନାହାନ୍ତି ଦୁଇ ମିନିଟ୍ ରହିବା ଦେଖିବା ଆଉ ସେ ରହି ଅଛନ୍ତି ସେ ରହି ଅଛନ୍ତି ଏଇଟା କ'ଣ କହିଲୁ ଇଏ ଆମ ଭାଇ ଏମିତି କରିବା ନା ରେ ତୁମେ ଦେଖ କେମିତି ଅଛି ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖ ଆରେ ଭାଇ ଯେଉଁମାନେ ଜଲ୍ଦି ଜଲ୍ଦି ଆସ ଟିକେ କେତେ ଜଣ ଆସିଲେନ୍ତି ମୋତେ ସେଇ ଖାଲି ସିଏ ଗୋଟେ ପଳେଇଲା ଭାଇ ନର୍ମାଲ